ଯ ଭଲ ନାହିଁ। ପୁଅମାନେ ଚାରିଟା ପୁଅ କେହି ପଚାରୁନାହାନ୍ତି, ସବୁ ଚାକିରି ବାକିରି କରିଛନ୍ତି। ନାହିଁ ନାହିଁର ଦୁନିଆରେ ଗଣ୍ଡେ ଖାଇବା ପାଇଁ ନୀତି ସଂଗ୍ରାମ କରୁଛି ଜଣେ ବାପା, ସେ ପୁଣି ଚାରି ଚାରି ଜଣ ଚାକିରିଆ ପୁଅଙ୍କ ବାପା। ଛୋଟ ପିଲାବେଳୁ ବଡ଼ ହୋଇ ନିଜ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ ନେଇଥାନ୍ତି ବାପା ମା। ସବୁ ପରିସ୍ଥିତିରେ ପିଲାଙ୍କ ସହ ଛିଡ଼ା ହୋଇଥାନ୍ତି, କିନ୍ତୁ ପରିଣତ ବୟସରେ ଓଲଟିଯାଏ ପରିସ୍ଥିତି। ପିଲାଙ୍କୁ ପରିଚୟ ଦେଇଥାଏ ବାପା, ଆଜି ଭିଡ଼ ଭିତରେ ନିଜ ପରିଚୟ ଖୋଜୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ଗାଁର ଋଷିକେଶ ଭୂୟାଁ ଚାଷ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାରି ପୁଅଙ୍କୁ ଭଲ ପାଠ ପଢ଼ାଇଥିଲେ। ସମସ୍ତେ ଭଲ ଚାକିରି ମଧ୍ୟ କରିଛନ୍ତି। ବଡ଼ ପୁଅ ଶିକ୍ଷକ, ଦ୍ୱିତୀୟ ପୁଅ ଜେଲ୍ ୱାର୍ଡର, ତୃତୀୟ ପୁଅ ଆର୍ମି ଚାକିରି ଛାଡ଼ିବା ପରେ କେନ୍ଦୁଝରରେ ବ୍ୟାଙ୍କ ଚାକିରି, ଚତୁର୍ଥ ପୁଅ ମଧ୍ୟ ବାଙ୍ଗାଲୋରରେ ଭଲ ଚାକିରି କରିବା ସହିତ ସମସ୍ତେ ପ୍ରତିଷ୍ଠିତ। ଝିଅକୁ ମଧ୍ୟ ଭଲ ଘରେ ବାହା ଦେଇଛନ୍ତି, କିନ୍ତୁ ଏବେ ଚାକିରିଆ ପିଲାଙ୍କ ବାପା ଦାଣ୍ଡର ଭିକାରୀ। କେହି ଜଣେ ବି ବାପାଙ୍କୁ ପାଖରେ ରଖିବାକୁ ନାରାଜ। ସାତ ଦିନ ହେଲା ସେ ପୁତ୍ର ଥାନାରୁ ଆସିଥିଲି, ଯାଇଥିଲି ସବୁ ଲୋକଟର, ପୁଣି ବର୍ତ୍ତମାନ ଆସିକି ସେ ଥାନା ଦ୍ୱାରେ ବସି ସବୁ ତ ଭକ୍ତ ସେ ପୁତ୍ର ହାଟି ଖାଉଥିଲେ, ଆଜି କିଛି ଖାଇ ନାହିଁ। ଦିନ ଯେତେବେଳେ ପର୍ଯ୍ୟନ୍ତ ଅଛି କାନ୍ଦି ଏଠି ବସିଛି, ମୋ କଥା କହିବାକୁ ମୋର ଶକ୍ତି ନାହିଁ। ସବୁ ପୁଅମାନଙ୍କ ପାଖକୁ ଫୋନ୍ କରି ବୁଝାବୁଝି କଲା ପରେ ସେମାନେ ଏମିତି ରଚନା ଲେଖିଲା ଭଳିଆ କହୁଛନ୍ତି, ବାପ କେମିତି ବଞ୍ଚିବ ସେ କଥା ଚିନ୍ତା ନାହିଁ, ସେ ଗୋରୁ ପାଳିଆ ଭଳିଆ କଲା ଭଳିଆ ଚିନ୍ତା କରୁଛନ୍ତି। ମୋ ବାପ ମୁଁ ନାଇଁ ତିନି ମାସ ରଖିଲି, ସିଏ ରଖିଲା ମୁଁ ରଖିଲିନି, ଆଉ ଧାନ ଯେତିକ ତା ଭାଗ ଯେତିକ ଧାନ ବିଲ ହେଉଛି ଏଠି ବଖରା ଲଗେଇକି ଧାନକୁ ସବୁ ବୋଇ ନେଇଯାଉଛି ପଛେ, କିନ୍ତୁ ବାପର ଭଲ ମନ୍ଦ। ଦଶ ବର୍ଷ ତଳୁ ହୃଷିକେଶଙ୍କ ପତ୍ନୀ ପରଲୋକରେ, କିଛି ଦିନ ହେଲା ସେ ସମ୍ପର୍କୀୟ ପୁତୁରା ପାଖରେ ଗଣ୍ଡେ ଖାଇ ଜୀବନକୁ ଆଧୁରି ପଡ଼ି ରହିଛନ୍ତି। ଯାହା କିଛି ପାଞ୍ଚ ଏକର ଜମି ରହିଛି, ଚାଷ ପରେ ସବୁ ପୁଅମାନେ ଆସି ଧାନ ଭାଗ କରି ନେଇଯାଉଥିବା ଅଭିଯୋଗ କରିଛନ୍ତି ହୃଷିକେଶ। ତେଣୁ ଛାତିକୁ ପଥର କରି ନିଜ ସମ୍ପତ୍ତିକୁ ପୁଅମାନଙ୍କୁ ନ ଦେଇ ତାଙ୍କ ଦାୟିତ୍ୱ ନେଉଥିବା ଲୋକଙ୍କୁ ଦେବା ପାଇଁ ସେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କେଉଁଠି ଗୋଟେ ଖାଇବା ପାଇଁ ଦିନ ତମାମ ବୁଲିକି କେଉଁଠି ଗୋଟେ ନିରାଶ ଭଳିଆ ମାନେ ଖାଦ୍ୟ ମୁଠେ ପାଉନାହାନ୍ତି। ଶେଷରେ ସେ ତାଙ୍କ ପୁତୁରା ଏଇ ପାଞ୍ଚ ଛଅ ଦିନ ହେଲା ରଖିଛନ୍ତି, ସେ ଆସିକି ଥାନାରେ ଅଭିଯୋଗ କରୁଛନ୍ତି ଏବଂ ସବ୍ କଲେକ୍ଟର SDPOଙ୍କୁ ଦେଖା କରିଛନ୍ତି, ଏହାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଯୋଜନା କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ, ମୁଁ SDPO ମହୋଦୟଙ୍କ ସହିତ ବି କଥା ହେଇଥିଲି, ତ ଏଇ କମ୍ ଦିନ ଭିତରେ ଆମେ ତାଙ୍କର ପୁଅମାନଙ୍କୁ ଡାକୁଛୁ, ଏହାର କେମିତି ସଲ୍ୟୁସନ୍ ହେଇପାରିବ ତା ପ୍ରତି ଆମେ ଚେଷ୍ଟା କରିବୁ। ଆଉ ତାଙ୍କର ଯେଉଁ ଜମି ଅଛି, ତାଙ୍କର ଯେଉଁ କୋଠା ବି ଅଛି, ତ ପରିଶେଷରେ ଦେଖିବା ଯଦି ଯିଏ ତାଙ୍କୁ ଆଡ଼ପ୍ଟ କରିପାରିବ ବାପା ହିସାବରେ ବି, ସିଏ ବି ତାଙ୍କର କନ୍ସେଣ୍ଟଟା ଦେଇଥିଲେ, ଭୂୟାଁ ନିଜେ ଦେଇଥିଲେ କନ୍ସେଣ୍ଟଟା, କି ତାଙ୍କର ଯେଉଁ ଜମି ଅଛି କୋଠା ଅଛି ତାଙ୍କ ନାଁରେ ବି ସେ କରିଦେବେ ଏବଂ ସେ ମଲା ପର୍ଯ୍ୟନ୍ତ ଯେମିତି ତାଙ୍କୁ ସେବା ଦେବେ। ବୟସର ଅପରାହ୍ନରେ ଚାରି ପୁଅ ଚାରି କାନ୍ଧ ସାଜିବେ ବୋଲି ଆଶା କରିଥିଲେ ହୃଷିକେଶ, କିନ୍ତୁ ସ୍ୱାର୍ଥପର ସମାଜର ଶିକ୍ଷିତ ପୁଅମାନେ ନିଜ ଜନ୍ମକଲା ବାପାଙ୍କୁ ପର କରିଦେଇଛନ୍ତି। ସେପଟେ ପୁଅ ଝିଅଙ୍କୁ ସମ୍ପତ୍ତିରୁ ବାଜ୍ୟାପ୍ତି କରି ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।